gentlemen. Ajitu, Suman Hochi, tomorrow friend. Okay? ମୁଁ ଏବେ ତମ ସମସ୍ତଙ୍କୁ ଗୋଟେ ବଢିଆ ମ୍ୟାଜିକ୍ ଦେଖେଇବି, ଦେଖିବା। ମ୍ୟାଜିକ୍ ଷ୍ଟାର୍ଟ। ଡାଡି ତ ଆଠୁ ଭଲ ମ୍ୟାଜିକ୍ ଜାଣିଛନ୍ତି। ଚୁପଚାପ ହେଇ ବସ୍, ନହେଲେ ତୋ ପିଚାରେ ଇଞ୍ଜେକ୍ସନ୍ ପଡ଼ିଦେବି। ତୋ ଡାଡି କ'ଣ ମ, ମୁଁ ଯେମିତି ମ୍ୟାଜିକ୍ ଦେଖେଇବି ଦୁନିଆରେ କେହି ବି ଦେଖେଇପାରିବେନି। ତମେ କ'ଣ ଏବେ ଆମକୁ ଆଉ କିଛି ମ୍ୟାଜିକ୍ ଦେଖେଇବ କି? ମୁଁ ତମମାନଙ୍କୁ ମ୍ୟାଜିକ୍ ଦେଖେଇବି ଯେ, କିନ୍ତୁ ଏବେ ନାହିଁ। ଯଦି ତମମାନେ ସୁମନର ଫ୍ରେଣ୍ଡ ହବ, ତା ସାଙ୍ଗରେ ଖେଳିବ, ମୁଁ ତାହେଲେ ଯାଇକି ତମମାନଙ୍କୁ ବଡ ମ୍ୟାଜିକ୍ଟେ ଦେଖେଇବି। ଓକେ, କେବେ ଦେଖେଇବ? ତମେ ଯଦି ସବୁଦିନ ସୁନା ପିଲା ଭଳିଆ ଖାଇଦେବ, କାହାକୁ ହଇରାଣ କରିବନି, ଇଞ୍ଜେକ୍ସନ୍ ନବ, ମୁଁ ତାହେଲେ ଯାଇକି ତମକୁ ମ୍ୟାଜିକ୍ ଦେଖିବି। କ'ଣ ତମେ ସତ କହୁଛ? ପ୍ରମିସ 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 ଆମେ ଯଦି ସାଙ୍ଗରେ ସାଙ୍ଗ ହବୁ, ତାହେଲେ ତମେ ଆମକୁ ମ୍ୟାଜିକ୍ ଦେଖେଇବ ନା? ଖାଲି ସାଙ୍ଗ ହେଲେ ଚଳିବନି, ତମମାନେ ଯଦି ତା କେୟାର ନବ, ତା ସାଙ୍ଗରେ ଖେଳିବ, ତାହେଲେ ଯେଉଁଦିନ ସୁମନର ଅପରେସନ୍ ହବ, ସେଇଦିନ ମୁଁ ସମସ୍ତଙ୍କୁ ଗୋଟେ ବଢିଆ ମ୍ୟାଜିକ୍ ଦେଖେଇବି। ଓକେ, ଆମେ ସମସ୍ତେ ସାଙ୍ଗ ହବୁ। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ସୁମନ ଠିକ ହେଇଯିବ। ଡକ୍ଟର ସିଏ ନର୍ସ ନୁହନ୍ତି, ସେ ମୋ ପାଇଁ ଭଗବାନ। ତମେ କାନ୍ଦନି ଅଞ୍ଜଳି, ସବୁ ଠିକ ହେଇଯିବ। ମୁଁ ତୁମ ସୁନ୍ଦର ଚେହେରା ଦେଖି ଭଲ ପାଇନଥିଲି, ମୁଁ ତମକୁ ଭଲ ପାଇଥିଲି। ତମେ ଭଲ ହେଇଗଲା ପରେ ଆମେ ମ୍ୟାରେଜ କରିବା। ଥାନାର ISC ସାର୍ କହୁଥିଲେ ଆଜ୍ଞା? ହଁ ଆଜ୍ଞା, ମୋ ଝିଅର ଦେହ ଏବେ ଟିକେ ଭଲ ହେଇଆସିଲାଣି। ଯେଉଁ ପିଲା ତା ମୁହଁରେ ଏସିଡ୍ ପକାଇଥିଲା, ସେ ତାକୁ କୁଆଡ଼େ ଚିହ୍ନି ପାରିବ? ସେ ପିଲା ନାଁ କୁଆଡ଼େ? ଦୁଲାଲ। ଆରେ ତମେ କି, ଦୁଲାଲ ମାନେ ଫୁଲ ବବାଲ। ତୋ ଝିଅ ସିନା ବଞ୍ଚିକି ରହିଲେ ମୋ ନାଁ ପୋଲିସକୁ କହିବ? ମୋ ଅଞ୍ଜଳି ମୁହଁରେ ଏସିଡ୍ ପକାଇ ସାରିଲା ପରେ ତୋ ମନ ଶାନ୍ତି ହେଲାନି ଯେ ପୁଣି ଏଠିକି ଚାଲି ଆସିଲୁ? ଦୁଲାଲ ଦୁଲାଲ ମାନେ ଫୁଲ ବବାଲ। ତୁ କିଭଳିଆ ମଣିଷ କି, ବିଚାର ସେ ନିରୀହ ଝିଅର ଜୀବନକୁ ଏସିଡ୍ ପକାଇ ନଷ୍ଟ କଲା ପରେ ଆହୁରି ଆସୁଛୁ ତାକୁ ମାରିବାକୁ? ମୁଁ ଏଠୁ ପାଦେ ବି ଘୁଞ୍ଚିବିନି, ଚାଲ ଯା ଏଠୁ। ଏଇ ଆଗ ୟାକୁ ମାର, ତାପରେ ତାକୁ ମାରିବୁ। ଆବେ ଏଇଟା ଝିଅଟା ବେ ନାଇ ବେ ଶଙ୍କରା, ଖାଣ୍ଟି ମର୍ଦ୍ଦ ଟୋକା।
ଏଇନା ତମମାନଙ୍କର ଇଣ୍ଡିକେଟର ବଜାଉଛି ଦେଖ। ଏନା ହେମ ଦସ୍ତାରେ କେମିତି କୁଟା ଯାଏ ମୁଁ ତମମାନଙ୍କୁ କୁଟିକି ଦେଖାଉଛି। ମୋର ତିନିଟା କଣ୍ଡିସନ ଅଛି। ପ୍ରଥମ କଣ୍ଡିସନ, ଯେତେ କୁଟା ଖାଅ ପଛେ ଏଇଟା ହେଉଛି ହସ୍ପିଟାଲ, ଏଠି ସାଇଲେନ୍ସ ମେଣ୍ଟେନ୍ କରିବ। ସେକେଣ୍ଡ କଣ୍ଡିସନ, ଇଏ ଯଦି ଇଞ୍ଜିଓର୍ଡ ହେଲା ତାର ଟ୍ରିଟମେଣ୍ଟ ମୁଁ କରିବି। ଥାର୍ଡ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଣ୍ଡିସନ, କେହି ମୋ ଜାଗା ଜାଗାକୁ ଦେଖିବନି ହେଲା। କ'ଣ ଶୁଣେ ନା ମ୍ୟାଡ଼ାମ, କ'ଣ କହୁଥିଲ ଯେ ପୁଅ ପିଲାମାନେ କେବଳ ସୁନ୍ଦର ମୁହଁକୁ ହିଁ ଭଲ ପାଆନ୍ତି, ସେଇଆ ନା? ଜମା ସେମିତି ନୁହଁ। ଏ ଦେଖ, କାନ୍ଦୁନି ସେ, ତାକୁ ଏବେ ବି କେତେ ଭଲ ପାଉଛି। ସେ ଆଉ ତା ସୁନ୍ଦର ମୁହଁକୁ ଖୋଜୁନି, କାହିଁକି ନା ସଚ୍ଚା ପ୍ରେମ ପାଇଁ ଗୋଟେ ସୁନ୍ଦର ମୁହଁ ଦରକାର ନାହିଁ, ସୁନ୍ଦର ମନଟିଏ ଦରକାର। ଶୁଣ ଡକ୍ଟର, ଭଲ ଡକ୍ଟର ହେଇଗଲେ କି ବାପା ମା ପସନ୍ଦ କରିଦେଲେ କି ୱେଲ୍ ଏଷ୍ଟାବ୍ଲିଶ୍ଡ ହେଇଗଲେ, ତା ପାଖରେ ସୁନ୍ଦର ମନଟିଏ ଥିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଏ ଦୁନିଆର ସବୁ ପୁଅ ପିଲା ଖରାପ ବୋଲି ଭାବନି ଶୁଣେ ନା, ଯଦି ଏସିଡ଼ରେ ମୁହଁ ପୋଡ଼ିଦେଲା ଭଳି ପୁଅ ଅଛନ୍ତି ତାହେଲେ ସେ ପୋଡ଼ି ଯାଇଥିବା ମୁହଁକୁ ଭଲ ପାଇଲା ଭଳି ଦିଲବାଲା ବି ଅଛନ୍ତି। ସେମାନେ ଲଭ୍ ପାଇଁ ଜୀବନ ଦେଇପାରିବେ ଆଉ ଜୀବନ ଦେଇ ଲଭ୍ ବି କରିପାରିବେ।